ବନ୍ଧୁଗଣ, କୃଷି ଓ କୃଷକର ଉନ୍ନତି ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ତାକୁ କୋଟିକ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରି ଚାଲିଛନ୍ତି, ଚାଷୀର ଆୟ ଦ୍ୱିଗୁଣ ହେବ, ଚାଷୀର ଆୟକୁ ବଢ଼ାଯିବ, ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇବ, ସେଥିପାଇଁ ଯାହା ଯାହା ସେ ପଦକ୍ଷେପ ନେଇଛନ୍ତି ଏବଂ କିଛି ରାଜନୈତିକ ଦଳ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ନିଜର ସ୍ଥିତି ଯାହାଙ୍କର ସନ୍ଧିହାନ ହୋଇପଡ଼ିଛି ସେମାନେ ଏକ ବିଭ୍ରାନ୍ତି ଦେଶରେ ସୃଷ୍ଟି କରୁଛନ୍ତି ଏବଂ ମୋଦିଙ୍କର ଏହି ପଦକ୍ଷେପ ଫଳରେ ଚାଷୀର ଉନ୍ନତି ପାଇଁ ଚାଷୀର ଆୟ ବଢ଼ାଇବା ପାଇଁ ମୁଁ ଯେତିକି ଦେଖୁଛି ଓଡ଼ିଶାର ଚାଷୀମାନେ ଏଥିରେ ଅତ୍ୟନ୍ତ ଆନନ୍ଦିତ ସ୍ୱାଗତ କରୁଛନ୍ତି। ବିଭିନ୍ନ ଜାଗାରେ ଏକଥା ଦେଖିବାକୁ ମିଳୁଛି ଯେ ଚାଷୀମାନେ ମୋଦିଙ୍କର ନିଷ୍ପତ୍ତିକୁ, ମୋଦିଙ୍କର ଆଇନକୁ, କୃଷି କୃଷକର ପ୍ରଗତିକୁ ସ୍ୱାଗତ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ, ଆମର ରାଜ୍ୟର ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଙ୍ଗାର ମହୋଦୟା, ଆମର ମୁଖପାତ୍ର ଠାକୁର ରଞ୍ଜିତ ଦାସ ମହୋଦୟ, ଓଡ଼ିଶାରେ ଆମେ କ'ଣ କ'ଣ ସମ୍ମୁଖୀନ ହେଉଛି ଯାହା କେନ୍ଦ୍ର ନିଷ୍ପତ୍ତି କରିଛି। ଧାନର ଦର 1868 ଟଙ୍କା କେନ୍ଦ୍ର ନିଷ୍ପତ୍ତି କରିବା ପରେ ଓଡ଼ିଶା ଚାଷୀ କାହିଁକି ପାଉନି? ଆପଣମାନେ ଗଣମାଧ୍ୟମରେ କାହିଁକି ବାରମ୍ବାର ଦେଖାଇବାକୁ ପଡ଼ୁଛି ଯେ ସୋନପୁରରେ, ବୌଦ୍ଧରେ, ବଲାଙ୍ଗୀରରେ, ସମ୍ବଲପୁରରେ, ବରଗଡ଼ରେ ଚାଷୀ ରାସ୍ତାରେ ବସୁଛି କ'ଣ ପାଇଁ ନା 1868 ତାକୁ ମିଳୁନାହିଁ। ଟୋକନ ନାଁରେ ହେଉ, କଟି ଛଟି ନାଁରେ ହେଉ, ମୋଦିର ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ହେଉ, ଏସବୁ କଥାର ଅବ୍ୟବସ୍ଥା କାରଣରୁ ଠିକଣା ସମୟରେ କୁପନ ନ ପହଞ୍ଚିବାରୁ, ସବୁ ଧାନ କିଣିବାର ବ୍ୟବସ୍ଥା ନ କରୁଥିବାରୁ, କେନ୍ଦ୍ର ଆଗୁଆ ପଇସା ଦେଇଥିଲେ ମଧ୍ୟ ଓଡ଼ିଶାରେ ଯେଉଁ ଧାନ କିଣା ଯାଇପାରୁନାହିଁ, ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି। ଏଥିରେ ଯେଉଁମାନେ ବର୍ତ୍ତମାନ ଆମେ ଚାଷୀଙ୍କ ସପକ୍ଷରେ ଆନ୍ଦୋଳନ କରୁଛୁ ବୋଲି କହୁଛନ୍ତି, ଦିନେ ସ୍ୱର ଉଠାଉନାହାନ୍ତି କାହିଁକି ଧାନ ଓଡ଼ିଶାରେ ଠିକଣା ଭାବରେ ବିକ୍ରି ହୋଇପାରୁନାହିଁ, କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆମେ ଚାଷୀଙ୍କ ପାଇଁ ଲଢ଼ୁଛୁ ବୋଲି। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଆମର ରାଜ୍ୟ ସଭାପତି ମହୋଦୟ ଆପଣମାନଙ୍କୁ ମୋଦିଙ୍କର ଯେଉଁ କୃଷକ ମଙ୍ଗଳକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଏବଂ ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କ ଆଗରେ ରଖିବେ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ସମସ୍ତ ବନ୍ଧୁଗଣଙ୍କୁ ଧନ୍ୟବାଦ। ସ୍ୱାଧୀନତାର 7 ଦଶନ୍ଧି ଧରି ରାଜ୍ୟର ଚାଷୀ ଏବଂ ଦେଶର ଚାଷୀମାନଙ୍କ ପାଇଁ ଯାହା ହୋଇପାରିନଥିଲା ତାହା ଗତ 6 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ସେ କଥାର ସଫଳ ରୂପାୟନ କରିଛନ୍ତି। ଯଦି ଆମେ ଦେଖିବା ଜନଧନ ଖାତାଠୁ ଆରମ୍ଭ କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପ୍ରତିବର୍ଷ MSP ବଢ଼ୁଛି, ଫସଲ ବୀମା ଯୋଜନା ଯାହା ଆଗରୁ ହାପାଜାର୍ଡ ଥିଲା ତାକୁ ପଞ୍ଚାୟତ ୱାଇଜ୍ ୟୁନିଟ୍ କରିକି ବ୍ୟାପକ ମାତ୍ରାରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେଉଛନ୍ତି। ସେହିଭଳି ଭାବରେ ମନରେଗାରେ ୱେଜେସ୍ ବୃଦ୍ଧି କରିଛନ୍ତି, କିଷାନ କ୍ରେଡିଟ୍ କାର୍ଡ଼ ମଧ୍ୟ ତାକୁ ବ୍ୟାପକ ମାତ୍ରାରେ ଚାଷୀମାନଙ୍କୁ ଦେଇଛନ୍ତି। DBT ମାଧ୍ୟମରେ ଚାଷୀଙ୍କ ଖାତାକୁ ସିଧାସଳଖ ପଇସା ଯାଉଛି, ଶୌଚାଳୟ ଏବଂ ଗ୍ୟାସ୍ ଚାଷୀ ସେଥିରେ ଉପକୃତ ହୋଇଛନ୍ତି। ଜାତୀୟ କୃଷି ବଜାରର ସୁବିଧା ଯେଉଁଥିରେ ଆପଣଙ୍କର ୱାନ୍ ନେସନ୍ ୱାନ୍ ମାର୍କେଟ୍ କଥା କରାଯାଇପାରିଛି ଏବଂ ସେଥିରେ ବ୍ୟାପକ ମାତ୍ରାରେ ରେଜିଷ୍ଟ୍ରେସନ ଚାଷୀ ସିଧାସଳଖ ଭାବରେ କରିପାରିଛନ୍ତି। ଇଲେକ୍ଟ୍ରିସିଟି ଏବଂ ପାଣି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଏବଂ କୁସୁମ ଯୋଜନା ମାଧ୍ୟମରେ ବ୍ୟାପକ ମାତ୍ରାରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ବିଶେଷ କରି 2014-15 ଆରମ୍ଭ ହୋଇ ସଏଲ୍ ହେଲ୍ଥ କାର୍ଡ଼ ଯେଉଁଟା ଚାଷୀମାନଙ୍କ ପାଖରେ ପ୍ରଥମ ଥର ପାଇଁ ବ୍ୟାପକ ମାତ୍ରାରେ ପହଞ୍ଚାଇ ଯାଇପାରିଛି। ସେହିଭଳି ଭାବରେ 37ଟି ବିଶାଳ ଶୀତଳୀକରଣ ଯୋଜନା ମାନେ କୋଲ୍ଡ ଚେନ୍ 37ଟି ହୋଇଛି।
297 ଆପଣଙ୍କର କୋଲ୍ଡ ଚେନ୍ ପ୍ରତିଷ୍ଠା ହୋଇଛି। ଆପଣ ପ୍ରଥମ ଥର ପାଇଁ ଦେଶରେ କିସାନ ଟ୍ରେନ୍ ଚାଲିଛି। ଆୟୁଷ୍ମାନ ଭାରତର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁଥିରେ ଚାଷୀ ପାଇଁ ବିଶେଷ କରି ଉପକୃତ ହେବାର ଯୋଜନା ଅଛି। ଦୁର୍ଭାଗ୍ୟର କଥା ଓଡ଼ିଶାରେ ଲାଗୁ ହୋଇନାହିଁ। କାହିଁକି ଲାଗୁ ହୋଇନାହିଁ, ଚାଷୀମାନେ ଉପକୃତ କାହିଁ ହେଉନାହାନ୍ତି, ସେ ଜବାବ ଯେଉଁମାନେ ଲାଗୁ କରୁନାହାନ୍ତି ସେମାନେ ଦେବା ଉଚିତ। ଗାଁରେ ଅପ୍ଟିକାଲ ଫାଇବର, ପ୍ରତ୍ୟେକ ଦିନ ଅପ୍ଟିକାଲ ଫାଇବର ବ୍ୟାପକ ମାତ୍ରାରେ ପକାଇ ଦିଆ ଚାଲିଛି, ଯାହାଫଳରେ ସ୍ପିଡ୍ ଇଣ୍ଟରନେଟ୍ର ବ୍ୟବସ୍ଥା ହେବ, ଚାଷୀମାନେ ଇନଫର୍ମାଣ୍ଟ ହେବେ। ଆଗ ଆମ ରାଜ୍ୟରେ ମୋବାଇଲ ବଣ୍ଟା ହେଲା, ତାପରେ ଇଣ୍ଟରନେଟ୍ କାମ ଚାଲିଛି, ବ୍ୟାପକ ମାତ୍ରାରେ ଚାଲିଛି ଇଣ୍ଟରନେଟ୍ର କାମ, ଅପ୍ଟିକାଲ ଫାଇବର ପଡ଼ୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା କାହାର ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ, ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀ ବ୍ୟାପକ ମାତ୍ରାରେ ତା'ର ସୁବିଧା ଲାଭ କରୁଛି। ସେହିଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହାର 100% ଫାଇଦା ପାଇବ ଓଡ଼ିଶାର ଚାଷୀ। କୃଷକ ପେନ୍ସନ୍ ଯୋଜନା, ଯେଉଁଟା କିସାନ ମାନଧନ ନିଧି, ଯେଉଁଟାରେ 60 ପରେ 3000 ଟଙ୍କାର ପେନ୍ସନ୍ ପାଇବ, ଇଏ ସୁନିଶ୍ଚିତ କରିବା ପାଇଁ ଏ ଯୋଜନା ଲାଗୁ ହୋଇଛି ଏବଂ ତା'ର ଲାଭ କୃଷକମାନେ ହିଁ ପାଉଛନ୍ତି। ଦଲାଲ ମୁକ୍ତ ନୂତନ କୃଷି ବିଲ୍, ଏ ଯେଉଁ କୃଷି ବିଲ୍ ଆସିଛି ପାର୍ଲାମେଣ୍ଟରେ, ଏଥିରେ କେବଳ ଦଲାଲମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେହିମାନଙ୍କ ଦ୍ୱାରା ସେହି ପ୍ରଦେଶର କିଛି ଦଲାଲଙ୍କ ପ୍ରାୟୋଜିତ ଏ ଆନ୍ଦୋଳନ ଚାଲିଛି। ସେଥିରେ ଆପଣ ଆଉ ଗୋଟିଏ ଶେଷରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନିମ୍ କୋଟେଡ୍ ୟୁରିଆ, ଯାହା ଚାଷୀର ୟୁରିଆ ବ୍ୟାପକ ମାତ୍ରାରେ ଦରକାର, ଯାହାକି କଳାବଜାରୀ ହୋଇଯାଉଥିଲା, ତାକୁ ନିମ୍ କୋଟେଡ୍ କରିକି ତାକୁ ଚାଷୀମାନଙ୍କୁ ଯୋଗାଇ ଦେଇଛନ୍ତି। ମୋର କହିବାର କଥା ହେଉଛି, ଇଏ 7 ଦଶନ୍ଧି ଭିତରେ ନ ହୋଇଥିବା କାର୍ଯ୍ୟକୁ 6 ଭିତରେ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଥିରେ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ତ ଉଚ୍ଛେଦ ନାହିଁ, ବ୍ୟାପକ ମାତ୍ରାରେ ଦେଇଛନ୍ତି ଏବଂ ତାକୁ ପୁଣି ମ୍ୟାକ୍ସିମମ୍ ପ୍ରାଇସ୍ କେମିତି ପାଇବେ ଏ ବିଲ୍ର ବ୍ୟବସ୍ଥା ଅଛି। ଓପନ୍ ମାର୍କେଟରେ ଚାଷୀ ବିକିପାରିବ, ମଣ୍ଡି ତା ପାଇଁ ବାଧ୍ୟବାଧକତା ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳରେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ଇଏ ହେଉଛି ମୋଦିଙ୍କର ଏ ଗତ 6 ଭିତରେ ଇଏ କୃଷି ଏବଂ କୃଷକମାନଙ୍କ ପାଇଁ ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଅପରପକ୍ଷରେ କୁହାଯାଉଛି କ'ଣ, ମୋଦି ହେଉଛନ୍ତି ଚାଷୀ ବିରୋଧୀ, କୃଷି ବିରୋଧୀ। ପ୍ରଚାର ଚାଲିଛି କ'ଣ ଦେଶରେ ବର୍ତ୍ତମାନ, ଯେଉଁମାନେ କୁମ୍ଭୀର କାନ୍ଦୁଳା କାନ୍ଦୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ସ୍ଥିତି କେବଳ ବଞ୍ଚାଇବା ପାଇଁ ଏ କଥାକୁ ଆସିଛନ୍ତି। ଚାଷୀମାନେ ତାଙ୍କୁ ଡାକିନଥିଲେ, ଏମାନେ ଜବରଦସ୍ତ ଲମ୍ଫ ପ୍ରଦାନ କରିକି ସେଠି ପହଞ୍ଚିଛନ୍ତି। ତ ସେ ଯେଉଁମାନେ ମୋଦିଙ୍କର ବ୍ୟାପକ କୃଷକ କଲ୍ୟାଣ ଯୋଜନା କରିବା ସତ୍ତ୍ୱେ ବିରୋଧ କରୁଛନ୍ତି, ସେମାନେ କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧିରେ କେବଳ ବିରୋଧ କରୁଛନ୍ତି ମୋଦିଙ୍କୁ, ମୋଦିଙ୍କୁ ବିରୋଧ କରୁଛନ୍ତି, ଇଏ ପ୍ରମାଣିତ ହୋଇଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶାର କୃଷକମାନଙ୍କ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଯୋଜନା କରାଯାଇଛି, ତା ବିଷୟରେ ଆମେ ଆଜି ଗୋଟିଏ ପୋଷ୍ଟର ରିଲିଜ୍ କରିବୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବୁ, ଯେଉଁଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ 1 ନଭେମ୍ବରରୁ କିଣାଯାଉଛି ଏବଂ ସେ ମ୍ୟାକ୍ସିମମ୍ କିଣାଯାଉଛି, ତାକୁ ଗତ ଖରିଫ ଏବଂ ରବି ଋତୁରେ ପ୍ରାୟତଃ 13,000 କୋଟି ଟଙ୍କାର ରାଜ୍ୟରୁ ଆମର କିଣାଯାଇଥିଲା, ଧାନ ପ୍ରୋକ୍ୟୁରମେଣ୍ଟ ହୋଇଥିଲା। ଚଳିତ ବର୍ଷ ମଧ୍ୟ ତାହା, ଯାହା ଜଣାପଡ଼ୁଛି, ସେ ମାନେ ତା'ର ପରିମାଣ 15,000 କୋଟି ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଅତଏବ ଓଡ଼ିଶାର ଚାଷୀମାନେ, 71 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ କିଣାଯାଇଛି, ତାଦ୍ୱାରା ଚାଷୀମାନେ ଉପକୃତ ହୋଇଛନ୍ତି। ତ ସେ ଦୃଷ୍ଟିରୁ 13,000 କୋଟି ଟଙ୍କା ଚାଷୀମାନଙ୍କ ପାଖକୁ ପହଞ୍ଚିବା କଥା, କିନ୍ତୁ ସରକାରଙ୍କର, ରାଜ୍ୟ ସରକାରଙ୍କର ଏ ପରିଚାଳନାଗତ ତ୍ରୁଟି ପାଇଁ
चासी तार संपूर्ण भाव में किसी मात्रा अणदेखा जहाँकि आपण मैंने गणमाध्यम से कटनी छटनी कथा हो कि आपणकर मंडीर अव्यवस्था कथा हो कि टोकन विभ्राट हो ये माध्यम रे चासी माने हैरान होचंती तो ए दृष्टि जो भली भाव आपण मानू गोटे कंपेरिजन मु दवापी चाहूँ जोटा भी पोस्टर माध्यम रे अच्छी आपण माने ताकु निश्चित रूपे अनुधान करिवे 2009-10 रु 13-14 ये जो समय रे यूपीए रो जो पांच शेष पांच वर्ष एथिरे जो भली भाव रे आमे राज्यर किणा जाइतला धान एवं से तार जो भली भाव रे कंपेयर कले ए गत एनडीए सरकार रो पांच वर्ष भितर ये प्राय तो दुई गुणित तो होई अढ़ई गुण होदी आम हिसाब करवा ये डाली एवं तैलबीज ये मध्य आर तीन गुण पर्यंत किणा जा तो मोर कहवा कथा आत्मनिर्भर भारत आधार रे आत्मनिर्भर भारत आधार रे आत्मनिर्भर कृषक ओडिशार निश्चित रूपे हब जो मैंने कि जो राजनैतिक दल गुड़िक दीर्घ सात दशंधि धरी चाषी कृषि एवं कृषक को अणदेखा करते से माने आज कुंभीर कांदणा करजर राजनैतिक स्थिति को रक्षा करने से दृष्टि भारतीय जनता पार्टी कृषक मोर्चा ये व्यापक जनसचेतनता सृष्टि करनेशार 3500 मंडी रे प्रधानमंत्री द्वारा प्रदत्त मिनिमम सपोर्ट प्राइस लोकों को चाषी को निश्चित करने ये एक विराट योजना प्रस्तुत करी कृषक मोर्चार समस्त कर्मकर्ता माने ये 3500 मंडी रे चाषी मानों पाखरे प्रत्यक्ष भाव में पहुँचे एवं सुनिश्चित करेंगे ये मिनिमम सपोर्ट प्राइस चाषी को भली भाव में पाइबे जो ताड़नार शिकार होती कटनी छटनी हो कि आपणकर टोकन अव्यवस्था हो कि पैक्स आउ लैंप्स दुर्नीति भ्रष्टाचार खोर संपादक मानकर कार्य को प्रतिहत करने भारतीय जनता पार्टी कृषक मोर्चार कर्मकर्ता माने सजाग प्रहरी भाव मंडी को जगिबे एवं ओडिशार चाषी मान निश्चित रूपे तांकर प्राप्य प्रदान करिवे न्याय हक प्रदान करिवे जदि कौ जगार से भली शंका देखा देछि आमे मध्य आपण मानक माध्यम रे चाषी समाज को कृषक समाज को आम आह्वान करुचु से माने भारतीय जनता पार्टी कर्मकर्ता सहित सहयोग लड़ंतु निश्चित रूपे मोदी जो भली भाव रे कृषक मानकर फसल जो निश्चित दाम निर्धारण करा जाइछि तांको प्रदान करा जिवो समस्त धन्यवाद क्षुद्र चाषी मैंने विशेष उपकृत हेबे जो मैंने ये कथा कहते से माने भ्रमित करपण मैने नुआ आईनर मध्यम गत कालीर खबर जदि देखिए हरियाणा जो एफिओ फार्मर प्रड्यूसर अर्गानाइजेसन जहाँ मध्यम व्यापक भाव कृषि उद्योगी ये सृष्टि हबार संभावना अच्छी से सृष्टि हो सारे से मानकर बड़ वर्ग काली आंदोलन ओहरी एवं से माने सेथिरे एफिओ बल शक्तिशाली होवाई से मध्य आशा पोषण कर निजर गत काली देशर आईन विभाग मंत्री रविशंकर प्रसाद विस्तृत भाव से विषय आलोचना करते राज्यर कांग्रेस अवस्था को देखिले जापारे से मानकर केवल राजनैतिक स्थिति वर्तमान बचेवाई रास्ता उपरको आसर्थन करने मैनिफेस्टो जो निर्वाचन इस्ताहार 2019 साधारण निर्वाचन रे प्रकाश करते सर्वभारतीय स्तर में पृष्ठा 17.8 आठ नंबर पॉइंट रे संपूर्ण भाव से उल्लेख करते आज लोकसभा निर्वाचन हो किए से विधानसभा निर्वाचन हो किए नगर निगम निर्वाचन हो से बालेश्वर निर्वाचन हो से पाटकुरार निर्वाचन हो से विजयपुर निर्वाचन हो ये जो स्थिति उत्पन्न होती
कांग्रेस तार ओडिशावासी कांग्रेस को तार जवाब दे छन बीजेडी आसी को विरोध कर छला वर्तमान किछु भ कर ले कि ऑफिस बंद कर ले आपको के देखछो जा कार्यालय सो बंद देखंतु ये ओडिशा रे चासी को भली भाबरे मिनिमम सपोर्ट प्राइस रु वंचित होउची प्रत्येक दिन आपण माने देखौछन्ती कटनी छटनी हौ टोकन हौ मंडीर अव्यवस्था हौ चासी रास्ता उपरे धान थोई बसीची चासींकर नेता किछि नेता धान बिकिबा पई रास्ता उपरे बसीचंती अथच मोदी आडभांस आकार रे पैसा सप्लाई कॉर्पोरेशन पाखरे नियोजित करछि ये संतोष सिंह सालुजा को टिके पचारले से कहिबे एवं सुर राउतरा भी मध्य से कथा मध्य गणमाध्यम रे कहिचंती तेणु आउ मु जो निर्वाचन गुड़िक जो निर्वाचन गुड़िक कहिली सेथिरे आपण माने समस्त देखिचंती ओडिशावासी देखिचंती किए कोलाकोली किए मिलामिली ये कथा मध्य आपण माने जानिचंती ये जो भली भावरे विजेपुर आरंभ करी बीजातोला पर्यंत येपटे बालेश्वर आरंभ करी पाटकुरा पर्यंत 1% रु 5% भोट को पळे जाइलेनि आपण देखंतु अस्पष्ट छवि संपूर्ण रूपे रहिछि एथिरे ओडिशार चासी माने सबुठु अधिका बेनिफिट पाउचंती ओडिशा चासी जो भली भावरे आमे आपण को देउछु एनडीए रो जो भली भावरे आमे आपण दउछु यूपीए रे 2012-13 रे 12 रे 1250 टंका थिला मिनिमम सपोर्ट प्राइस एनडीए रो 18 मसिया रे 1750 2019 रे 1815 टंका तो ओडिशा चासी एतरे उन्नत पाउछंती ना नै ओडिशा चासी व्यापक मात्रा पाउछंती किंतु दुर्भाग्यर कथा एटी जलसेचन कथा न कहिले भल बारंबार आमे कहिछु उठा जलसेचन कथा आपण माने प्रत्येक दिन गणमाध्यम रे देखौछंती शीतल भंडार कथा न कहिले भल कोउ भली भाबरे शीतल भंडार आमर चालीछि आउ टैक्स आउ लैंप्स आपण विशेष करिकि एही विधानसभा सत्र रे आठ गडरु आसीथिबा तीन जण चासी कोउ भली भाबरे तांको ना रे समवाय ऋण चाषी ऋण अन्य किए नहीं गले से संपुक्ति किए अच्छा राज्य सरकार मंत्री से कथा जानी तेणु मोर कहवा कथा ओडिशार चाषी कूल से आयुष्मान भारत योजना लागू करवा दरकार प्रधानमंत्री आवास योजन घर दवा दरकार ये जो क्षुद्र चाषी नाममात्र चाषी जहाँ को पीएम किसान मध्यम 6000 टंका करी वर्षक दि जाऊँगी ओडिशा चाषी तार फायदा नहीं पारना यही राज्य सरकार अपारगता चिठा वर्तमान सुधा दे पारना केन्द्र सरकार को प्रथम दे 38 लक्ष प्रथम इनस्टलमेंट 38 लक्ष मिले निर्वाचन पूर्वर तापर 20 लक्ष बर्तमान षष्ठ इनस्टलमेंट बेलू मात्र 4 लक्ष ना पठे तो एना पड़ी चाषी मानक प्रति कौ भाया आंतरिकता राज्य सरकार केवल भोट सर्वस्व निर्वाचन बैतरणी पारि हाँप चाषी पाखे कुंभीर कांदना कांदुंत किसी बंधु आम धन्यवाद जिला कितने टंका माने किनी चंती
ଆର ମଧ୍ୟ ହିସାବ ଆମେ